ଆକ୍ଚୁଆଲି ସେଦିନ ଆମେ ବଡି ଯେତେବେଳେ ହସ୍ପିଟାଲରୁ ରିସିଭ୍ କଲୁ ତ ବଡି 95% ପୁରା ପୋଡ଼ି ଯାଇଥିଲା, ମୁହଁ ଫୁଲି ଯାଇଥିଲା, ଉପର ଚମଡ଼ା ବାହାରି ପୁରା ଲାଲ ଦେଖାହେଉଥିଲା। ତ ଆମେ ଚିହ୍ନିତ ହେଇପାରିଲାନି ଠିକ୍ସେ, ତ ଆମେ ଭାବିଲୁ ଯେ ଡିକ୍ଲେୟାର ତ ହେଲା ଦିଲୀପ ସାମନ୍ତର ମୃତ୍ୟୁ ହେଇଛି, ତ ସେଥିପାଇଁ ଆମେ ବଡି ନେଇଥିଲୁ ଆଉ। ଏଠି ତ ସମସ୍ତେ ଆମର ପିଲା ଥିଲେ, ସବୁ ବନ୍ଧୁବାନ୍ଧବ ଥିଲେ, ତ କହିଲେ ମୋତେ ଫୋନ୍ ଆସିଲା, ମୁଁ ଅଲଗା ଜାଗାରେ ଥିଲି, ତ ଦିଲୀପ ସାମନ୍ତ ଡେଥ୍ ହେଇଗଲା, ମୁଁ ଆସିକି ପହଞ୍ଚିଲି। ହଁ ମୁଁ କଥା ହେଲି, ସେ ହେଉଛନ୍ତି ଦିଲୀପ ସାମନ୍ତରାୟ, ବଞ୍ଚିଛନ୍ତି। ତାଙ୍କୁ ପଚରା ହେଲା, ନାଇଁ ଦିଲୀପ ସାମନ୍ତରାୟ ଅବିକା ତାଙ୍କ ଯେଉଁ ଭେଣ୍ଟିଲେଟର ଲାଗିଥିଲା ସେ ମାସ୍କ ଖୋଲିଲା ପରେ ମୁଁ ଜାଣିପାରିଲି ସେ ଦିଲୀପ ସାମନ୍ତରାୟ। ତାପରେ ମୁଁ ତାଙ୍କୁ ଡାକିଲି, ନା ଫେସ୍ ଜଣାପଡ଼ୁଛି ତାଙ୍କ, ମାନେ ତାଙ୍କ ଫେସ୍ ମାନେ ପୁରା ପୋଡ଼ି ଯାଇନି, ମାନେ ଜଣାପଡ଼ୁଛି ସେ ଦିଲୀପ ସାମନ୍ତରାୟ ବୋଲି। ମାନେ ଯେଉଁ ଆଗରୁ କ'ଣ ହେଉଥିଲା, ଆମେ ତ ତାଙ୍କୁ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ମୁଁ କେବେ ଭିତରକୁ ମୋତେ ବି ଏଣ୍ଟ୍ରି କରାଯାଇନଥିଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ହଁ ଆକ୍ସିଡେଣ୍ଟ ପରେ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ତାଙ୍କୁ ଯେତେବେଳେ ପଚାରିଲି ମାଉଁଦା, ସେ ମୋତେ ହଁ କହିଲେ, ତାଙ୍କୁ ଆମେ ଡାକ ନା ତାଙ୍କର ମାଉଁଦା, ହଁ ମୁଁ ତାଙ୍କୁ ଯେତେବେଳେ ଡାକିଲି ସେ ହଁ କଲେ। ତାପରେ ସାର୍ ସେଠୁ ଆମର ଯିଏ ଆଉ ଜଣେ ଯିଏ ତାଙ୍କର ବାପା ଯିଏ ଭାବୁଛନ୍ତି ତାଙ୍କ ପୁଅ ବୋଲି, ସିଏ ଠିଆ ହେଇଥିଲେ, ମୁଁ ଠିଆ ହେଇଥିଲି, ସାର୍ ସବୁ ଜିନିଷ ପଚାରିଲେ, ସେ ତାଙ୍କର ବାପାଙ୍କ ନାଁ, ତାଙ୍କ ସ୍ତ୍ରୀଙ୍କ ନାଁ, ତାଙ୍କ ଘର ଆଡ୍ରେସ୍, ସିଏ ତାଙ୍କ ଶ୍ୱଶୁର ଘରେ କିଏ କିଏ ରହୁଥିଲେ, ସେ କଥା ବି ସେ ସବୁ କହିଲେ, ପୁରା ସବୁ ଠିକ୍ କହିଛନ୍ତି। କିଛି ବାପା ନାଁ କହିଲେ, ବାପା ଏକ୍ସପାୟାର୍ଡ କରିଯାଇଛନ୍ତି ବୋଲି ସେ କଥା ବି କହିଲେ, ମା କହିଲେ ମା ଅଛନ୍ତି ଘରେ, ନା କହିଲେ, ନା ଚିହ୍ନି ଚିହ୍ନି ପାରିନାହାନ୍ତି, ନା କହୁଛନ୍ତି। ହଁ ଶ୍ୱଶୁର ଘର କଥା କହିଲେ, ଶ୍ୱଶୁରଙ୍କ ନାଁ କହିଲେ, ସ୍ତ୍ରୀଙ୍କ ନାଁ କହିଲେ, ବଞ୍ଚିଛନ୍ତି। ଆଉ ଫେସ୍ ବି ଦେଖନ୍ତୁ, ସେ ଯେଉଁ ବଡି ଆମେ ନେଇଥିଲୁ ସେ ବଡି ଟୋଟାଲ 90% ପୁରା ପୋଡ଼ି ଯାଇଥିଲା, ଏଥିରେ ଫେସ୍ ଟିକେ ଜଣାପଡ଼ୁଛି। ସେଇଟା ମୁଁ କହିପାରିବିନି ଜ୍ୟୋତି ମଲ୍ଲିକ କ'ଣ କାମ, ଆଜ୍ଞା ନାଇଁ ଏତେ ଜିନିଷ ଜାଣିପାରିବେନି ସାର୍, ଯେଉଁ କ୍ୱେଶ୍ଚିନ୍ କଲେ ଏତେ ଜିନିଷ ଜାଣିପାରିବେନି, କେବେ ବାହା କେତେ ଦିନ ବାହାଘର ହେଇଛି ତମର, ପୁରା ପର୍ଟିକୁଲାର ସେ କହିଲେ ଯେ ମୋର 2 ବର୍ଷ ବାହାଘର ହେଇଛି। ସିଏ ତ ଦେଖନ୍ତୁ, ଆମେ ତ 31-30 ତାରିଖ ଦିନଠୁ ଆମେ 31 ତାରିଖରୁ ଆମେ ବାହାରି ଯାଇଥିଲୁ, ସିଏ ତ ଏପର୍ଯ୍ୟନ୍ତ ଭାବୁଥିଲେ ତାଙ୍କ ପୁଅ ବୋଲି। ଆଜି ଯେତେବେଳେ ତାଙ୍କର ଯେଉଁ ଭେଣ୍ଟିଲେଟର ଖୋଲା ହେଲା ପରେ ସେ କହିଲେ ଯେତେବେଳେ ମୁଁ ଦିଲୀପ ସାମନ୍ତରାୟ ବୋଲି, ସେଥିପାଇଁ ମୋତେ ଡକାଗଲା। ଆପଣଙ୍କର ସେଦିନ ଏ ଯେଉଁ ଦିଲୀପ ସାମନ୍ତରାୟ ବୋଲି ନାଇଁ ଝଗଡ଼ା ଚାଟି ତ କାହିଁ କିଛି, ଦେଖନ୍ତୁ ଓବିଏସ୍ଲି ଗୋଟେ ପୁଅ ମରିଯାଇଛି ମାନେ ସମସ୍ତେ ଆସି କାନ୍ଦିଲେ, ବଡି ତ ସାର୍ 95% ପୋଡ଼ି ଯାଇଛି ନା। ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିବା କଥା କହୁଛି, କ'ଣ କାରଣ ଥିଲା ତାଙ୍କ ସ୍ୱାମୀର ମୃତ୍ୟୁ ପାଇଁ? ସେ ଟଏଲେଟ୍ କରିପାରିଲେନି, ସୁଇସାଇଡ୍ କରିଦେଲେ ଆଉ।